ବାଦୁଡି ଏଟା କଣ? ହଉ ଶୁଣ ଏଟା ବାଦୁଡି। କୁହ ସମସ୍ତେ କହିବ କାଉ କାଉ। ଛୁଆ ଛୁଆ। ଗଞ୍ଜା ଗଞ୍ଜା। ବତକ ବତକ। ପାରା ପାରା। ପେଙ୍ଗୁଇନ ପେଙ୍ଗୁଇନ। ବାଦୁଡି ବାଦୁଡି। ଘରଚଟିଆ ଘରଚଟିଆ। ଶାଗୁଣା ଶାଗୁଣା। ରାଜହଂସ ରାଜହଂସ। କୋଇଲି କୋଇଲି। ଗଣି ଗଣି। ମାଛରଙ୍କା ପକ୍ଷୀ ମାଛରଙ୍କା ପକ୍ଷୀ। ବଗ ପେଚା ପେଚା। ଛଞ୍ଚାଣ ଚିଲ ଚିଲ। କାଠହଣା ଚଢେଇ କାଠହଣା ଚଢେଇ। କୁକୁଡ଼ା କୁକୁଡ଼ା। ମୟୂର। ମୟୂର। ଏବେ କୁହ ଏମାନଙ୍କ ଭିତରୁ ଘରେ କୋଉମାନେ ରୁହନ୍ତି ଆଉ ଜଙ୍ଗଲରେ କୋଉମାନେ ରୁହନ୍ତି କହିବ ହେଲା ବସ କାଉ ବସ ବସ କାଉ କୋଉଠି ରୁହେ କାଉ ଜଙ୍ଗଲରେ। ଜଙ୍ଗଲରେ। କୁଆ କୋଉଠି ରୁହେ ଘରେ। ଘରେ। ଗଞ୍ଜା ଭାଡିରେ। ଭାଡିରେ। ବତକ ପାଣିରେ। ପାଣିରେ। ଘରେ ପାରା ଘରେ। ଘରେ। ରହିଥା ଦାଣ୍ଡରେ। ଜଙ୍ଗଲରେ ରୁହେ ଜଙ୍ଗଲରେ। ପେଙ୍ଗୁଇନ ପେଙ୍ଗୁଇନ। ଜଙ୍ଗଲରେ ରୁହେ ବାଦୁଡି ବାଦୁଡି। ଜଙ୍ଗଲରେ ମାନେ ଗଛରେ ଜଙ୍ଗଲରେ। ଘରଚଟିଆ ଘରେ। ଶାଗୁଣା ଶାଗୁଣା କୋଉଠି ରୁହେ ଶାଗୁଣା ଜଙ୍ଗଲରେ। ରାଜହଂସ ଜଙ୍ଗଲରେ। ଘରେ ରୁହେ କୋଇଲି ଜଙ୍ଗଲରେ। ଗଣି ଘରେ ଘରେ। ମାଛରଙ୍କା ପକ୍ଷୀ ଜଙ୍ଗଲରେ। ଜଙ୍ଗଲରେ ବଗ ଘରେ। ଘରେ। ପାଣିରେ। ଜଙ୍ଗଲରେ ପେଚା ଜଙ୍ଗଲରେ ଛଞ୍ଚାଣ ଜଙ୍ଗଲରେ ଚିଲ କାଠହଣା ଚଢେଇ କୁକୁଡ଼ା ମୟୂର ପକ୍ଷୀମାନଙ୍କ ବିଷୟରେ ତାହେଲେ ସବୁ ମାନଙ୍କ ନାଁ କହିବ ଏଇଟା କଣ ଗଞ୍ଜା ଏଇଟା ଆଉ ଏଇଟା ତାପରେ ଏଇଟା ହଂସ ତାପରେ ଏଇଟା ଏଇଟା ଛଞ୍ଚାଣ ଛଞ୍ଚାଣ ଦେଖିଛ ଯେତେବେଳେ ଯିବ ନନ୍ଦନକାନନ ଯିବ ଦେଖିବ ନନ୍ଦନକାନନରେ ଛଞ୍ଚାଣ ଅଛି ହେଲା ଆଉ ଏଇଟା କଣ ଏଇଟା ବାଦୁଡି